ଆଜିକାଲି ଭଲ ପାଇବାର କିଛି କାରଣ ମୁଁ କହିବି। ଆଜିକାଲି ଯେଉଁ ପୁଅ ଝିଅମାନେ ଭଲ ପାଉଛନ୍ତି, ସେ ଭଲ ପାଇବାରେ କିଛି ହିଁ ଗୋଟେ ପରସେଣ୍ଟର ହିଁ, ମୁଁ ଯାହା ମୋ ମତରେ ମୁଁ ଯାହା ଭାବୁଛି, ସେମିତିରେ କିଛି ଲାଭ ହିଁ ନାହିଁ। ଏମିତି କହୁଛନ୍ତି, ମୁଁ ଭଲ ପାଉଛି, ସିଏ ଭଲ ପାଉଛି, ସିଏ ମୋତେ ଭଲ ପାଉଛି, ଏମିତି କହୁଛନ୍ତି। କିନ୍ତୁ କେହି କାହାକୁ ଭଲ ପାଉନି। ଆଜି ଆପଣ ଗୋଟେ ଚିନ୍ତା କରିକି ଦେଖନ୍ତୁ, ଆଜି ଆପଣ ଗୋଟେ ପ୍ରୋବ୍ଲେମରେ ପଡ଼ିଛନ୍ତି, କାଲିକି ଆପଣ କହିବେ କି ମୁଁ ଏଇ ପ୍ରୋବ୍ଲେମରେ ପଡ଼ିଛି, କୌଣସି ଝିଅ ଆପଣଙ୍କୁ ସେତିକି ସାହାଯ୍ୟ କରିବନି। କିନ୍ତୁ ଆପଣ ଯଦି ଭଲ ପାଉଛନ୍ତି, ନିଜ ପରିବାର, ବାପା ମାଆକୁ ଭଲ ପାଆନ୍ତୁ, ଆପଣଙ୍କୁ ସାହାଯ୍ୟ ମିଳିବ। ଆଜି ଆପଣ ଆପଣଙ୍କ ଘରେ ଗୋଟେ କଥା କହିକି ଦେଖନ୍ତୁ ଯେ ଆଜି ମୋର ଏଇ ପ୍ରୋବ୍ଲେମଟା ହେଇଛି, ଘର ଲୋକ ସାଙ୍ଗେ ସାଙ୍ଗେ ରିଆକ୍ଟ କରିବେ, ମାଇଣ୍ଡକୁ ନେବେ, ନା ମୋ ପୁଅର କ'ଣ ହେଇଛି, ନା ମୋ ଝିଅର କ'ଣ ହେଇଛି କହିବେ। କିନ୍ତୁ ଗୋଟେ ଝିଅକୁ କହିକି ଦେଖନ୍ତୁ, ସିଏ କ'ଣ କହିବ? ହଁ, ଯଦି ପ୍ରୋବ୍ଲେମ୍ ହେଇଛି ତୁମେ ସଲ୍ଭ କର, ସଲ୍ଭ କରିବ। ତୁମେ ପୁଅ ପିଲା କିମ୍ବା ଝିଅ ପିଲା, ତୁମେ ଯାହା ବି କିଛି ହେଉଛି, ତୁମେ ନିଜେ ହିଁ ସଲ୍ଭ କର, ଏମିତି କହିବେ। ଆପଣ ଯଦି ମରିଯାଆନ୍ତି ବି ସେ ଝିଅ ପାଇଁ, ତାହେଲେ ତାର କିଛି ହେବନି, କି ଗୋଟେ ପୁଅ ପାଇଁ ମରିଯାଆନ୍ତି, ତାହେଲେ ବି କିଛି ହେବନି। ସେଥିପାଇଁ ଯଦି କାହାକୁ ଭଲ ପାଉଛନ୍ତି କିମ୍ବା କାହା ପାଇଁ ଆପଣ ଜୀବନ ଦେବା ପାଇଁ ଚାହୁଁଛନ୍ତି, କେବଳ ଆପଣଙ୍କର ବାପା ମା', ଆପଣଙ୍କର ଘର ଲୋକଙ୍କ ପାଇଁ ହିଁ ଏଇ କାମଟି ହିଁ କରନ୍ତୁ। କୌଣସି ଝିଅ କିମ୍ବା ପୁଅ ଆପଣଙ୍କୁ କେବେ ଚାହୁଁନାହାନ୍ତି। ଯଦି ବି ଚାହୁଁଛନ୍ତି, ସବୁ ଟାଇମ୍ ପାସ୍, ଟାଇମ୍କୁ ନେଇକରି ସମସ୍ତେ ଆପଣଙ୍କୁ ପାସ୍ କରୁଛନ୍ତି। ସେଥିଯୋଗୁଁ ଆପଣ କୌଣସି କାହା ପାଇଁ ଜୀବନ ଦେବା ପାଇଁ ଆପଣ ଆଗାନ୍ତୁ ହିଁ ନାହିଁ।